କରୋନା ଚଡ଼କ ସିଲଭର ସିଟି କଟକରେ ବଢ଼ି ଚାଲିଛି ସଂକ୍ରମଣ। ସଂକ୍ରମଣ ଓ ଭୟରେ ପଦାକୁ ବାହାରିବାକୁ ଡରିଲେଣି ଲୋକ। ତେବେ କରୋନା ପାଇଁ ପ୍ରଭାବିତ ହୋଇଛି ଜୀବନ ଜୀବିକା। ବିଶେଷ କରି ମାଲଗୋଦାମରେ କାରବାର ଠପ୍ ହୋଇଛି। ମାସ ପରେ ମାସ ଲକଡାଉନ ସାଜିଛି ଦାଉ। ବ୍ୟବସାୟୀଙ୍କର ଆଉ ଆଗ ଭଳି ବିକ୍ରି ବଟା ନାହିଁ। ଦିନକୁ 30 କୋଟିର କ୍ଷତି ସହୁଛନ୍ତି ବ୍ୟବସାୟୀ। ମାଲଗୋଦାମରେ ଥିବା ହୋଲସେଲ ଆଉ ରିଟେଲ ବ୍ୟବସାୟୀ କରୁଥିବା ଲୋକ ହାତ ବାନ୍ଧି ବସି ରହୁଛନ୍ତି। ଅନ୍ୟପଟେ କୋଭିଡ କଟକଣା ପାଇଁ ସକାଳ 6ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ଖୋଲିବା ପାଇଁ ଅନୁମତି ରହିଛି। ସେହିପରି ହୋଲସେଲ ଗୋଦାମ ଦିନ 9ଟାରୁ 12ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ରହିଛି। ତେଣୁ 3 ଘଣ୍ଟାରେ କିଛି ବ୍ୟବସାୟ ହୋଇପାରୁନି ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ। ସଟଡାଉନ ୱାନ୍ ଯେତେବେଳେ ଆରମ୍ଭ ହେଲା, ମାଲଗୋଦାମରେ ସେଲ୍ ଭୟଙ୍କର ଭାବରେ ବଢ଼ିଥିଲା। ସେତେବେଳେ ଲୋକ ଟିକେ ପ୍ୟାନିକ୍ ଥିଲେ, ଜିନିଷ ମିଳିବ ନ ମିଳିବ। ତ କରୋନା ଯେମିତି ତା'ର କାୟା ବିସ୍ତାର କରିବା ଆରମ୍ଭ କଲା, ସେଇ ଅନୁସାରେ ମାଲଗୋଦାମର ବ୍ୟବସାୟ ମଧ୍ୟ କମି ବର୍ତ୍ତମାନ 10%କୁ ଆସିଯାଇଛି। ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଆମେ ଯେଉଁ ଦୋକାନ ଖୋଲା ହେଉଛି ସକାଳ 6ଟାରୁ ଦିନ ଗୋଟେ ପର୍ଯ୍ୟନ୍ତ, କିନ୍ତୁ ଏମିତି ପ୍ରାକ୍ଟିକାଲ ଦେଖିଲେ ଆମର ଏଠି ଲେବର ବେସ୍ଡ ସବୁ ଜିନିଷ ରହୁଛି, ତ ଲେବର 9ଟା ପୂର୍ବରୁ ଆସିବାକୁ ରାଜି ନୁହନ୍ତି। ତେଣୁ ଯେଉଁଟା ହୋଲସେଲର ରହିଲା 9ଟାରେ ଖୋଲୁଛି, 12ଟାରେ ବନ୍ଦ କରୁଛୁ, 12ଟାରୁ 12:30 ଭିତରେ, କାହିଁକିନା ବନ୍ଦ କଲାପରେ ଷ୍ଟକ୍ ଅଛି, ଭଲ ମନ୍ଦ ଅନ୍ୟାନ୍ୟ କାମ ଅଛି। ତେଣୁ ଏଇ ଯେଉଁ 3 ଘଣ୍ଟା ରହୁଛି, 3 ଘଣ୍ଟା ସମୟରେ ବ୍ୟବସାୟ ପତ୍ର ହେଉନି, ଯାହା ବି ହେବା କଥା ସେ ହେଉନି। କଟକ ମାଲଗୋଦାମ ଉପରେ କଟକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାରୁ ଦିନକୁ 1000 ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସିଥାନ୍ତି। ସେହି ହିସାବରେ ଦିନକୁ 30 କୋଟି ଟଙ୍କାର କାରବାର ସାଧାରଣ ଦିନମାନଙ୍କରେ ହୁଏ। ଏବେ କରୋନା ସ୍ଥିତି କଟକରେ ବଢ଼ିଥିବାରୁ ଲୋକେ ଆସିବାକୁ ଭୟ କରୁଛନ୍ତି। କେବଳ ବ୍ୟବସାୟୀ ନୁହନ୍ତି, ମାଲଗୋଦାମରେ କାମ କରୁଥିବା କର୍ମଚାରୀଙ୍କଠାରୁ ଆରମ୍ଭ କରି ଟ୍ରଲି ଚାଳକ, ଅଟୋ ଚାଳକମାନେ ମଧ୍ୟ ରୋଜଗାର ହରାଇ ବସିଲେଣି। ରାଜ୍ୟ ବାହାରୁ ରାସନ ସାମଗ୍ରୀ ନେଇ ଆସୁଥିବା ଗାଡ଼ି ଚାଳକଙ୍କ କୋଭିଡ ଟେଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିବା ପରେ ମଧ୍ୟ ଟେଷ୍ଟ କରାଗଲା ନାହିଁ, ଯାହାଫଳରେ କଟକ ମାଲଗୋଦାମ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ୁଛି ଏବଂ ଲୋକ ଭୟଭୀତ ହୋଇ ଆସୁନାହାନ୍ତି। ଏବଂ ଆଜ୍ଞା, କରୋନା ପାଇଁ ସାରା କଟକ ସହର କିମ୍ବା ମାଲଗୋଦାମ ଉପରେ ଯେଉଁମାନେ ବ୍ୟବସାୟ ଉପରେ ନିର୍ଭର କରୁଥିଲେ, ଯେଉଁ ବ୍ୟବସାୟୀମାନେ ଆସୁଥିଲେ ଆଖପାଖ ପଡ଼ୋଶୀ ଜିଲ୍ଲାରୁ, ସେ ମଧ୍ୟ ବର୍ତ୍ତମାନ ଆମ କଟକର ଯେଉଁ ମାଲଗୋଦାମରେ ସବୁ କରୋନା ପଜିଟିଭ ବାହାରିଲାଣି, ଭୟରେ 2-3 ଦିନ ହେଲାଣି କାହିଁ ଆଉ ଆସୁନାହାନ୍ତି। ଆଜି ମଧ୍ୟ ବେପାର ପୁରା ଫାଙ୍କା ରହୁଛି। ଆଉ ତାର ଗୋଟେ ପ୍ରମୁଖ କାରଣ ହେଲା, ଆମେ ପ୍ରଥମରୁ ସିଏମ୍ସିଙ୍କ ପାଖରେ ଅଭିଯୋଗ କରିଥିଲୁ କି ଏଠି କୋଭିଡ ଟେଷ୍ଟ ପରୀକ୍ଷା କରାଯାଉ, ଯେଉଁ ବାହାରୁ ଗାଡ଼ି ସବୁ ଆସୁଛନ୍ତି, ଡ୍ରାଇଭର ହେଲ୍ପର ଯେଉଁ ଅନ୍ୟାନ୍ୟ ଗାଡ଼ି ଯେଉଁମାନେ ଆଣୁଛନ୍ତି ଏସେନ୍ସିଆଲ ଫୁଡ଼ ସବୁ, ତାଙ୍କର ଯାହା ପରୀକ୍ଷା ହେଲାନି, ଯାହାଫଳରେ କି ଆମେ ଭାବୁଛୁ ସେଗୁଡ଼ାକ ହାଉଲା ହାଉଲେ ଏସବୁ ବ୍ୟାପୁଛି। ତେଣୁକରି ବାହାର ବ୍ୟବସାୟୀମାନେ ଆସିବାକୁ ମାଲଗୋଦାମ ବର୍ତ୍ତମାନ ନାପସନ୍ଦ କରୁଛନ୍ତି। କରୋନା ଛାଟ ବୁଡ଼ିବାକୁ ବସିଲାଣି ବ୍ୟବସାୟ, ଏ ପରିସ୍ଥିତିରେ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦର୍ଗଷ୍ଟ ଟିଭି।